ଆଜି ପୁଣି ମୋ ହାତରେ ଆଉ ଗୋଟିଏ ନୂଆ ରେସିପି। ଓ କି ବାସ୍ନା, କି ଟେଷ୍ଟି! ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାଳୀ। ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିଛନ୍ତି ତ, ନନ୍ ଭେଜିଟେରିଆନ୍ ମାନେ ମାଟିହାଣ୍ଡି ମଟନ୍, ମାଟିହାଣ୍ଡି ଚିକେନ୍ କରି ଖାଉଛନ୍ତି। କିନ୍ତୁ ହେଲେ ଆମ ଭେଜିଟେରିଆନ୍ ପାଇଁ ମୁଁ ଏକ ନେଇ ଆସିଛି ନୂଆ ରେସିପି, ମାଟିହାଣ୍ଡି ମସରୁମ୍। ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଦେଖିବେ ୱାନ୍ ପ୍ଲେଟ୍ ଭାତ ଜାଗାରେ ଟୁ ପ୍ଲେଟ୍ ଭାତ ଖାଇନେବେ। ତାହେଲେ ଆସନ୍ତୁ ଦେଖିବା ତାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି କିଛି ମସରୁମ୍କୁ ନେଇଛି। ତାକୁ 2ରୁ 3 ଥର ହଳଦୀ ପାଣିରେ ଧୋଇ ନେଇଛି ଭଲ ଭାବରେ ଆଉ ତାକୁ ଟିକେ ପିସ୍ ପିସ୍ କରି କାଟି ନେଇଛି। ଗୋଟେ ରିକ୍ୱେଷ୍ଟ କରିବି, ଯଦି ମୋ ଚ୍ୟାନେଲରେ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଏଇଟା ମୋର ମସରୁମ୍ କଟା ସରିଲା। ଆଳୁ ଗୋଟେରୁ 2ଟା ନେଇଛି, ତାକୁ ଚୁନ ଚୁନ କରି କାଟି ପକେଇ ଦେଇଛି। ଦେନ୍ ମୁଁ ଏଠି ନେଇଛି କଟା ପିଆଜ, କଟା ଟମାଟୋ, ସବୁକୁ ସେଥିରେ ମୁଁ ପକେଇ ଦେଇଛି। ପିଆଜ ଆଉ ଟମାଟୋ ପକେଇଲା ପରେ ମୁଁ ଏଠି ନେଇଛି ସୋରିଷ ବଟା ବା ବେସର ବଟା। ସୋରିଷ ବଟା ବା ବେସର ବଟାରେ କ'ଣ କ'ଣ ସବୁ ଯାଏ, ଏଇଟା ତ ଆପଣମାନଙ୍କୁ କହିବାକୁ ପଡ଼ିବନି, ଏଇଟା ସମସ୍ତେ ଜାଣିଛନ୍ତି। 3ରୁ 4 ଚାମଚ ସୋରିଷ ବଟା ନେଇଯାଇଛି। ଦେନ୍ ସେଥିରେ ପକେଇଛି ହଳଦୀ ଗୁଣ୍ଡ। ଆପଣ ରାଗ ଅନୁସାରେ ଚିଲି ପାଉଡର ନେବେ, ଆପଣଙ୍କୁ ଯେତିକି ରାଗ ଦରକାର। ଦେନ୍ ପକେଇ ଦେଇଛି ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏଠି ନେଇଛି କିଛି ସୋରିଷ ତେଲ। ସୋରିଷ ତେଲକୁ ସ୍ପ୍ରେଡ୍ କରି ଚାରିଆଡ଼େ ପକେଇ ଦେଇଛି। ଦେନ୍ ତାକୁ ଭଲସେ ମିକ୍ସ କରିଦେଇକିରି 10 ମିନିଟ୍ ଛାଡ଼ି ଦେଇଛି। ଛାଡ଼ିଲା ପରେ ଦେଖନ୍ତୁ, ମାଟି ହାଣ୍ଡି ମୁଁ ଗ୍ୟାସ୍ ଚୁଲାରେ ବସେଇ ଦେଇଛି। ମାଟି ହାଣ୍ଡି ଟିକେ ଗରମ ହେଇ ଆସିଲା ପରେ ମିକ୍ସ କରିଥିବା ମସରୁମକୁ ମୁଁ ସେଥିରେ ଦେଇ ଦେଇଛି। ଦେନ୍ ସବୁ ଦେଲା ପରେ 2ରୁ 3ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଗୋଟେ ଆମ୍ବୁଲ ନେଇଛି। ହଁ, ଆପଣମାନେ ଚାହିଁଲେ 2ରୁ 3ଟା ଆମ୍ବୁଲ ନେଇପାରିବେ। ଆମ ଘରେ ଟିକେ କମ୍ ଖଟା ଖାଆନ୍ତି, ସେଥିପାଇଁ ଗୋଟେ ଆମ୍ବୁଲ ନେଇଛି। ଦେନ୍ ଲିଡ୍କୁ ଭଲ ଭାବେ ଦେଇଦେବେ, 15ରୁ 20 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ବସେଇଦେବେ। ଦେନ୍ ରେଡି ଟୁ ମାଟି ହାଣ୍ଡି ମସରୁମ୍। ଏଯାଏଁ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ ନୂଆ ଭିଡ଼ିଓରେ। Bye bye, take care.